ଉଚେଇ ଛକଠାରେ ଆଜି ସକାଳୁ ବିଶାଳ ଏକ ଦନ୍ତା ହାତୀ ଦେଖିବାକୁ ମିଳିଥିଲା। ଦନ୍ତା ହାତୀଟି ଜାତୀୟ ରାଜପଥରେ ଯାଉଥିବା ସମୟରେ ଗାଡ଼ି ମଟର କିଛି ସମୟ ପାଇଁ ବନ୍ଦ ରହିଥିଲା। ହାତୀକୁ ଦେଖିବା ପାଇଁ ଆଖପାଖର ଗ୍ରାମର ଲୋକଙ୍କର ଶୋ ଛୁଟିଥିଲା। ଏ ନେଇ ଅଞ୍ଚଳବାସୀ ବନ ବିଭାଗକୁ ତୁରନ୍ତ ଖବର ଦେବାରୁ ବନ ବିଭାଗର କର୍ମଚାରୀମାନେ ଆସି ହାତୀ ଘଉଡ଼ାଇବାର ପ୍ରତିକ୍ରିୟା ଆରମ୍ଭ କରିଥିଲେ। ହାତୀଟି ଲୋକଙ୍କୁ ଦେଖି ଭୟଭୀତ ହୋଇ ଏକ ପାର୍ଶ୍ୱ ଗ୍ରାମରେ ପ୍ରବେଶ କରିଥିଲା। ଗ୍ରାମରେ କାହାରି କିଛି କ୍ଷୟକ୍ଷତି ନ ଘଟାଇ କର୍ମଚାରୀମାନେ ହାତୀକୁ ଘଉଡ଼ାଇ ନେଇଥିଲେ। ହାତୀଟି କେଉଁଠୁ ନେଉଛନ୍ତି ଓ ହାତୀଟି କେଉଁଠୁ ଆସିଛି ଆସନ୍ତୁ ପଚାରି ବୁଝିବା। ବନ ବିଭାଗର କର୍ମଚାରୀ କ'ଣ ପ୍ରତିକ୍ରିୟା? କ'ଣ କ୍ଷୟକ୍ଷତି କିଛି କରିଛି କି? ନା କ୍ଷୟକ୍ଷତି କରିନି, କି ମଣିଷକୁ ବି ଆଟାକ୍ କରିନି। ସିଧାସଳଖ ସେ ଶାନ୍ତ ଶୃଙ୍ଖଳା ଭାବରେ ଯାଉଛି। ଲୋକମାନେ ତାକୁ ଅବରୋଧ କରିଦେବାରୁ ସେ ଟିକେ ପଥହରା ହେଇକିରି ଘୁରି ବୁଲିକିରି ଏବେ କୁଆଡ଼େ ଯିବ ହାତୀ? ଏଟା ଯାଉଛି ଏଟା ହଳଦିଆ ଡ୍ୟାମ୍ ସାଇଡ୍। ହଳଦିଆ ଡ୍ୟାମ୍ ସାଇଡ୍। ଆକୁ କେଉଁଠି ନେଇକି ଛାଡ଼ିବେ? ଏଟାକୁ ନେଇ ଛାଡ଼ିବୁ ତାର ବେଙ୍ଗଲି ହାତୀଟା ମାନେ ବେଙ୍ଗଲକୁ ହିଁ। ଏଇଟା ବେଙ୍ଗଲ ହାତୀଟା ଆପଣ ଜାଣିଲେ କିନ୍ତୁ ସେଟା ବେଙ୍ଗଲ ହାତୀ। ବେଙ୍ଗଲ ହାତୀ ମାନେ ସେ ନହେଲେ ଯଦି ଆମ ଶିମିଳିପାଳ କିମ୍ବା ଝାଡ଼ଖଣ୍ଡିଆ ହାତୀ ହେଲେ ସେ କ୍ଷୟକ୍ଷତି କରିଥାଏ। ପାଖକୁ ଗଲେ ବି ତାମାନେ ଲୋକକୁ କିଛି ଆଟାକ୍ କରେ। କାହା ଘରେ କ'ଣ କିଛି ପଶୁଛି କି? ନା ଘରେ ପଶିଲେ ଘରକୁ ଯାଉଛି। ଯଦି ବାରଣ୍ଡାରେ ଧାନ ଅଛି ଧାନ ଖାଇକି ପଳେଇବ। ଆଜ୍ଞା ବଢ଼ିଆ କଥା। ବେଙ୍ଗଲ ହାତୀ ଆପଣ ଜାଣିଲେ କେମିତି? ବେଙ୍ଗଲ ହାତୀଟା ଏଟା ବେଙ୍ଗଲୀ ହାତୀ। ବେଙ୍ଗଲ ହାତୀ ହାତୀ ତ ଆସିଥିଲା ଶିମିଳିପାଳ ଗୋଟେ ରହିଲା ଗୋଟେ ଶିମିଳିପାଳ ହାତୀ ପାରିବେ ନା ଇଏ ଅଛି ନା। ହାତୀ ନୁହେଁ ଶିମିଳିପାଳ ହାତୀର ଏମିତି ବଡି ନାହିଁ। ଆପଣ ଦେଖିବେ ଏଇ ଯୋଉ ଏଇ ସାଇଡରେ ଦୁଇଟା ଦୌଡ଼ି ଚିହ୍ନ ଅଛି। ଏଇ ସାଇଡରେ ଦେଖିବେ ଦୌଡ଼ି ଦାଗ ରହିଛି। ବାଧା ହେଇଥିଲା ସେଟାକୁ ଛାଡ଼ି ଦେଇଛି। ମାନେ କିଏ ରଖିଥିଲା ପୋଷା ହାତୀ? ପୋଷା ହାତୀ ସେ ସେଇଭଳିଆ ଜଣା ପଡୁଛି ଯେହେତୁ ତାର ଦାଗ ଅଛି। ଆଉ ତା ପଛରେ ଆପଣଙ୍କର ଯାଇଛନ୍ତି ପଛରେ ପଛରେ? ହଁ ଏବେ ତ ଗଲେ ଏବେ ଯାଇଛନ୍ତି ପରା ପଛା ଆଗରେ ବି ଅଛନ୍ତି ପଛରେ ବି ଅଛନ୍ତି। ଆଗ ବାଲା ଲୋକକୁ ସାଇଡ କରୁଛନ୍ତି, ପଛ ବାଲା ବି ଲୋକକୁ ଯାଇତେ ଦଉଛନ୍ତି। ଆପଣ କେତେବେଳେ ଆସିଲେ? ଆମେ 7:30 ସକାଳ 7:30 ବେଳେ ଆସିଥିଲେ। ଖବର ପାଇକିନା ଖବର କିଏ ଦେଲା ଆପଣଙ୍କୁ? ଆମକୁ ମ୍ୟାଡ଼ାମ। ଠିକ୍ ଅଛି।